ଆଜି ପବିତ୍ର ଶାମ୍ବ ଦଶମୀ। ଘରେ ଘରେ ମହିଳାମାନେ ନିଜ ପରିବାରର ସୁସ୍ଥତା କାମନା କରି ନିରୋଗ ରଖିବା ପାଇଁ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଛନ୍ତି। ଚନ୍ଦ୍ରଭାଗା ତୀର୍ଥକ୍ଷେତ୍ରରେ ଶହ ଶହ ଶ୍ରଦ୍ଧାଳୁଙ୍କ ସୂର୍ଯ୍ୟନାରାୟଣଙ୍କ ଦର୍ଶନ ଓ ସୂର୍ଯ୍ୟ ଆଳତୀ ଲାଗି ଭିଡ଼ ଲାଗିଛି। ଶାମ୍ବ ଦଶମୀ ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ଶୁଳ୍କ ଛାଡ଼ ରହିଛି। ବିନା ଟିକେଟରେ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ନିଖୁଣ କାରୁକାର୍ଯ୍ୟକୁ ବୁଲି ଦେଖୁଛନ୍ତି କୋଣାର୍କକୁ ବୁଲି ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକ। ଏନେଇ କୋଣାର୍କରୁ ସୂଚନା ଦେଉଛନ୍ତି ପ୍ରତିନିଧି ମାନସ ଖଣ୍ଡୁଆଳ। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ତେବେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ସର୍ପାଘାତ ସକାଶେ ସେ କୁଷ୍ଠ ବ୍ୟାଧିରେ ମୁକ୍ତି ପାଇବା ପାଇଁ ଏ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଆଜିର ଦିନରେ ମୈତ୍ରାଦି ବନରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ସୂର୍ଯ୍ୟ ନାରାୟଣଙ୍କ ମଣି ବିଗ୍ରହ ପ୍ରାପ୍ତ ହେଲା ପରେ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ତେବେ ଆଜିର ଦିନକୁ ଓଡ଼ିଆ ମା ମାନେ ଘରେ ଘରେ ପୂଜା କରିଥାନ୍ତି। ପ୍ରାତଃ, ମଧ୍ୟାହ୍ନ, ଅପରାହ୍ନ ତିନି ବେଳା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରି ପରିବାରର ମଙ୍ଗଳ କାମନା କରିଥାନ୍ତି। ତେବେ ଆମେ ଆସି ପହଞ୍ଚିଛୁ କୋଣାର୍କ ଅର୍କକ୍ଷେତ୍ର ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ପହଞ୍ଚିଛୁ। ଏଠି ଆମ ସହିତ ଯୋଡ଼ି ହେଲେଣି ଗାୟତ୍ରୀ ପରିବାରର ସଦସ୍ୟମାନେ ଯୋଡ଼ି ହେଲେଣି, ଯିଏ ଆଜି ସୂର୍ଯ୍ୟ ଭଗବାନଙ୍କୁ ଆଳତୀ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିବା, କ'ଣ ରହିଛି ଆଜି ଶାମ୍ବ ଦଶମୀରେ, କ'ଣ ବିଧି ବ୍ୟବସ୍ଥା ରହିଛି। ଆଜ୍ଞା, କ'ଣ କହିବେ? ଆଜି ପବିତ୍ର ଶାମ୍ବ ଦଶମୀ, ଆପଣ ଆଜି ଗାୟତ୍ରୀ ପରିବାର ତରଫରୁ ଆଜି ଏକାଠି ହେଇକରି ଆଜି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, କ'ଣ କାମନା ନେଇକି ପ୍ରାର୍ଥନା କରୁଛନ୍ତି? ଆଜି ପବିତ୍ର ଶାମ୍ବ ଦଶମୀ ଏକ ପବିତ୍ର କ୍ଷେତ୍ର। ଏଠାରେ ଶାମ୍ବ ତାଙ୍କ କୁଷ୍ଠରୋଗରୁ ମୁକ୍ତ ପାଇଁ ଏଇଠାରେ ହିଁ ତପସ୍ୟା କରି ସେ ରୋଗମୁକ୍ତ ହୋଇଥିଲେ। ତେଣୁ ସମସ୍ତ ବିଶ୍ୱ ଏବଂ ସମସ୍ତ ବିଶ୍ୱବାସୀଙ୍କର ଶାନ୍ତି ଏବଂ କାମନା ପାଇଁ ଏ ସାଧନା ଆମେ 3 ଦିନ ଧରି କରିଥିଲୁ। ନିହାତି ଭାବରେ ଆପଣ ଶୁଣିପାରୁଥିବେ, ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଏଇ ଜାଗାରୁ ହିଁ ମୁକ୍ତି ହେଇଥିଲା, କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ତେବେ ଆଜିର ଦିନରେ ସବୁ ଘରେ ଘରେ ମା ମାନେ ଆଜି ପରିବାରର ମଙ୍ଗଳ କାମନା କରି ସୂର୍ଯ୍ୟ ପୂଜା କରିଥାନ୍ତି। ତେବେ ଆମ ସହିତ ଜଣେ ମାତୃଭକ୍ତ ଯୋଡ଼ି ହେଲେଣି, ଯିଏ ଆଜି ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରୁଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଜି ପ୍ରଭୁଙ୍କୁ ଆଜି ପ୍ରାର୍ଥନା କରୁଛନ୍ତି, ଆଜି ସୂର୍ଯ୍ୟ ନାରାୟଣଙ୍କୁ ପ୍ରାର୍ଥନା କରୁଛନ୍ତି, କ'ଣ କାମନା ନେଇ ପ୍ରାର୍ଥନା କରୁଛନ୍ତି? ଜୟ ସୂର୍ଯ୍ୟନାରାୟଣ। ଆମେ ଏଇ ଆଜି ଯେଉଁ ବ୍ରତ ସବୁ ରଖୁ, ଏଇଟା ପିଲାଙ୍କର ମଙ୍ଗଳ ପାଇଁ ରଖୁ। ଆମେ ଏଇ ଯେଉଁ ଗାୟତ୍ରୀ ସାଧନା 3 ଦିନ ଧରି କରୁଥିଲୁ, ଏଇଟା ବିଶ୍ୱର ମଙ୍ଗଳ ପାଇଁ। ଯେ ତ ବିନା ଆରାଧନାରେ କିଛି ଆମର ନାହିଁ, ମଙ୍ଗଳ ନାହିଁ। ଏଥିପାଇଁ ଆମେ ସୂର୍ଯ୍ୟଙ୍କର ଆରାଧନା। ନିହାତି ଭାବରେ ମା, ଆଉ ଜଣେ ମା ଯୋଡ଼ି ହେଲେଣି। କ'ଣ କହିବେ ମା? ଶାମ୍ବ କୁଷ୍ଠ ରୋଗରୁ ଭଲ ହବା ପାଇଁ କି ତାଙ୍କ ମା ସୂର୍ଯ୍ୟଙ୍କୁ ପୂଜା କରିକିରି ତାଙ୍କୁ ଆରୋଗ୍ୟ କରିଥିଲେ। ତେଣୁକରି ସବୁ ମା ମାନେ ପିଲାମାନଙ୍କର ମଙ୍ଗଳ କାମନା ପାଇଁ କି ସୂର୍ଯ୍ୟଙ୍କୁ ଆରାଧନା କରନ୍ତି। ନିହାତି ଭାବରେ ସମସ୍ତଙ୍କର ମଙ୍ଗଳ କାମନା କରିକିରି ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତି। ତେବେ କ'ଣ ରହିଛି ମହାତ୍ମ୍ୟ ରହିଛି ଶାମ୍ବ ଦଶମୀର, କ'ଣ ରହିଛି ମହାତ୍ମ୍ୟ? ଆମ ସହିତ ଆଉ ଜଣେ ଭାଇ ଯୋଡ଼ି ହେଲେଣି, ତାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ ରହିଛି ମହାତ୍ମ୍ୟ ଆଜି ଶାମ୍ବ ଦଶମୀରେ? ଶାମ୍ବ ଦଶମୀ ପାଇଁ କୋଣାର୍କର ଚନ୍ଦ୍ରଭାଗାରେ ସୂର୍ଯ୍ୟ ପୂଜା କରିବାର ବୈଜ୍ଞାନିକ କାରଣ ରହିଛି। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ପୂର୍ଣ୍ଣମୀ ଆଉ ଅମାବାସ୍ୟା ତିଥିରେ ଏକ ସ୍ଥଳରେ ରେଖା ରୁହନ୍ତି। ଏକ ସ୍ଥଳରେ ରେଖାରେ ରହିଲେ ଏମାନଙ୍କର ଆକର୍ଷଣ ଶକ୍ତି ଅଧିକ ହୁଏ, ସମୁଦ୍ର ଫୁଲି ଉଠେ। ସପ୍ତମୀ, ଅଷ୍ଟମୀ ତିଥିରେ ଟ୍ରାଏଙ୍ଗେଲ ଭଳି ରୁହନ୍ତି, ଆକର୍ଷଣ ଶକ୍ତି କମ୍ ହୁଏ, ଲଘୁଜ୍ୱାର ହୁଏ। ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ଛାଇଟା ପୃଥିବୀ ପକ୍ଷରେ ଯେଉଁଠି ପଡ଼ୁଥିଲା, ତାହା ଥିଲା ଚନ୍ଦ୍ରଭାଗା ନଦୀର ଗଣ୍ଡ। ସେ ଛାଇଟା ଚର୍ମ ରୋଗ ପାଇଁ ଉପକାର କରୁଥିଲା, ଏବେ ବି ଉପକାର କରୁଛି। ତେଣୁ ରାଜା ନିର୍ଦ୍ଦେଶ ଦେଲେ, ଛାଇଟା ଯେଉଁଠି ପଡ଼ୁଛି ମନ୍ଦିର ସେଇଠି ହେବ। ପୁରାଣ କହୁଛି, ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠରୋଗରୁ ମୁକ୍ତ ହେଇଥିଲା ଚନ୍ଦ୍ରଭାଗା ନଦୀ କୂଳରେ ତପସ୍ୟା କରି। କିନ୍ତୁ ବିଜ୍ଞାନ କହୁଛି, ତପସ୍ୟାର ମତଲବ କିଛି ନାହିଁ। ସୂର୍ଯ୍ୟଙ୍କର ଯେଉଁ ଉଦୟ କିରଣ ପଡ଼ୁଛି, ଯେତେ ପ୍ରକାର କୁଷ୍ଠ, କାଛୁ, କୁଣ୍ଡିଆ, ଘା, ବଥ, କୁଷ୍ଠ ଅଛି, ଚର୍ମ ରୋଗ ବ୍ୟାକ୍ଟେରିଆ ଡେଡ୍ ହେଇଯାଉଛି, ନୂଆ ଚର୍ମ ଫର୍ମ ହେଇ ଘା ଶୁଖିଯାଉଛି। ତେଣୁକରି ସେବେଠାରୁ ବହୁ ପୁରାଣ, ବହୁ ଯୁଗ ଯୁଗରୁ ଧରି ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ସେଥିପାଇଁ ଆମେ ଶାମ୍ବ ଦଶମୀରେ ଗାୟତ୍ରୀ ପରିବାର ତରଫରୁ ସୂର୍ଯ୍ୟ ପୂଜା କରିବା ପାଇଁ ଆସିଅଛୁ। ନିହାତି ଭାବରେ ଆପଣ ଶୁଣିପାରୁଥିବେ ଯେ ଆଜିର ଦିନରେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କଲେ ପରିବାରର ମଙ୍ଗଳ ହେବା ସହିତ ରୋଗ ଶୋକ ଭୟରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। କୋଣାର୍କ ଚନ୍ଦ୍ରଭାଗାରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।